ସାର୍ ଗୁଡ୍ ମର୍ଣ୍ଣିଂ। ଓ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ। ଏ ଚିମ୍ପୁ, ତତେ ଯୋଉ ମୁଁ ଅନଲାଇନରେ ପାଠ ପଢ଼ଉଥିଲି ସବୁ ମନେ ଅଛି ତ? ହଁ ସାର୍, ସବୁ ପାଠ ମନେ ରଖିଛି। ମୁଁ ତତେ କେତୋଟି ଇତିହାସର ପ୍ରଶ୍ନ ପଚାରୁଛି। ହଁ ସାର୍, ପଚାରନ୍ତୁ। କହିଲୁ ଦେଖିବା, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ସାର୍, କୋଣାର୍କ ମନ୍ଦିର ମିସ୍ତ୍ରୀ ମାନେ ତିଆରି କରିଥିଲେ। ଓହୋ, ତୁ ତ ଭଲ ଜାଣିଛୁ ଆଉ। ଶୁଣୁ, କୋଣାର୍କ ମନ୍ଦିର 1200 ବଢ଼େଇ ତିଆରି କରିଥିଲେ। କିଏ ତିଆରି କରିଥିଲେ କହ ଦେଖିବା? ସାର୍, କୋଣାର୍କ ମନ୍ଦିର 1200 ବଢ଼େଇ ତିଆରି। କହିଲୁ ଦେଖିବା, ଓଡ଼ିଆ ସାହିତ୍ୟର ବଚନ କେତେ ପ୍ରକାର? ସାର୍, ବଚନ 2 ପ୍ରକାର। କଣ କଣ କହିଲୁ ଦେଖିବା? ସାର୍, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ। କଣ କହିଲୁ? ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନ? କହିଲୁ ଦେଖିବା, ଫ୍ରି ଫାୟାରରେ କେତେ କ୍ୟାରେକ୍ଟର ଅଛି? ସାର୍, ଫ୍ରି ଫାୟାରରେ 40ଟି କ୍ୟାରେକ୍ଟର। ଓହୋ, ପିଲା ଆମର ଏମିତି ପାଠ ପଢୁଛି ଆଉ। ତୁ ତ ସବୁ ଅନଲାଇନ କ୍ଲାସ ଜଏନ୍ କରିଛୁ, କେମିତି ଗୋଟେ ବି କ୍ୱେଶ୍ଚନର ଆନ୍ସର କହିପାରୁନୁ? ସାର୍, ମୁଁ କ୍ଲାସ ଜଏନ୍ କରି ଫ୍ରି ଫାୟାର ଖେଳୁଥାଏ। ଓହୋ, ପିଲା ମୁଁ ଏମିତି ପାଠ ପଢୁଛି ଆଉ। ଆଣ ଦେଖ, ଆଣ ମୋ ଟେବିଲଟା ଆଣ। ସାର୍, ଟାଇମ୍ ହେଇଗଲା, ମୁଁ ଯାଉଛି। ଓହୋ, ତୁ ମୋ ମୁଣ୍ଡ ଖାଇଦେବୁ, ଜଲ୍ଦି ଯା। ଟେନ୍ ଟେଣିଂ, ମୋତେ ସାର୍ ଛାଡ଼ିଦେଲେ, ମୁଁ ଯାଉଛି।